ମାନେ ଜୟ ଜଗନ୍ନାଥ। ଟିକେ ପରିସ୍ଥିତି ଆଜି ଖରାପ ହେଇଯାଇଛି, ମାନେ ବନ୍ୟା ପାଣି ଅଲରେଡ଼ି ଆମ ଘର ପାଖାପାଖି ପଶିଗଲାଣି। ମୁଁ ବି ବନ୍ୟା ପାଣିରେ ପଶିକି ଯାଉଛି ଏବେ, ଦେଖିପାରୁଥିବେ। ସୋ ବନ୍ୟାକୁ ଏନ୍ଜୟ କରିବା ପାଇଁ ବହୁତ ଲୋକମାନେ ବି ଆସନ୍ତି, ନଈ ଫଈ ପାଣି ବଢ଼ିଲେ ଦେଖିବା ପାଇଁ ଆସନ୍ତି, କିନ୍ତୁ ବନ୍ୟାରେ ବି ବହୁତ ଲୋକଙ୍କର ଦୁଃଖ ଥାଏ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ମାନେ ଉଚ୍ଚା ଜାଗାକୁ ଯାଇକି ପଲା ଫଲା କରିକି ରହିବା ପାଇଁ ବି ବନ୍ଦୋବସ୍ତ କଲେଣି। କିଛି ସମୟ ପରେ ଆମେ ସେସବୁ ଦୃଶ୍ୟକୁ ଦେଖିବା। ଫିଲହାଲ ମୁଁ ବର୍ତ୍ତମାନ ଘରକୁ ଯାଉଛି, ଆମର ବି ପାଣି ହେଇଯାଇଛି, ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବର୍ତ୍ତମାନ ଏଇ ଯାଏ ଆସିଛି, କିନ୍ତୁ ଆମର ଇଏ ଟୋଟାଲ ଏରିଆ ପାଣି ହେଇଯାଏ, ବେଳେବେଳେ ପାହାଚ ଯାଏ ବି ପାଣି ପଳାଇ ଆସେ। କ'ଣ ହବ କିଛି କହିହେଉନି, କାରଣ ଏବେ ସୁଦ୍ଧା କେତେଟା ଗେଟ୍ 7-8 ଗେଟ୍ ବନ୍ଦ ହେଲାଣି, କିନ୍ତୁ ମୁଣ୍ଡୁଳି ପାଖ ଦେଇକି ବର୍ତ୍ତମାନ ଯେଉଁ ପାଣିଟା ଆସୁଛି ସେ ପାଣିଟା ବର୍ତ୍ତମାନ ପହଞ୍ଚିନି ଘର ଭିତରକୁ। ପାଣି ଏତେ ନୁହଁ, କେବେ ଆସିନି, ଥରେ ଆସିଥିଲା ଜଷ୍ଟ ଟିକେ। ତେଣୁ ଆମର ଏଇଠି ମଟର୍ଟା ଅଛି, ପାଣି ପମ୍ପଟା, ଏଇଟା ଯେତିକି ହାଇଟ୍ରେ ଅଛି, ଦେଖିବା ଯଦି ସିଚୁଏସନ୍ ସେମିତି ହୁଏ, ପାଣି ବଢ଼େ ଘରକୁ ଆସିଲା ଭଳିଆ, ତାହେଲେ ମଟର୍ଟା ଖୋଲିବା, ନହେଲେ ବର୍ତ୍ତମାନ ମଟର କିଛି ଖୋଲିବାର ଆବଶ୍ୟକତା ନାହିଁ। ଆଉ ଯେଉଁଠି ଯାହା ବର୍ତ୍ତମାନ ହୋଲ୍ ଫୋଲ୍ ସବୁ ଅଛି, ଯେହେତୁ ବନ୍ୟା ସମୟ ମାନେ ଜନ୍ତୁଜନ୍ତା ସବୁ ପଶି ପାରନ୍ତି, ସୋ ସେସବୁକୁ ବନ୍ଦ କରିଦେବା। ଚାଲ ଫଟାଫଟ କାମ ସାରିକି ଆମେ ବାହାରିବା। ସୋ ବର୍ତ୍ତମାନର ସିଚୁଏସନ୍ ଏଇଆ, ପାଣି ଏତିକି ଆସିଛି, ଆଗକୁ ଦେଖାଯାଉ କ'ଣ ହେଉଛି। ଭାଇମାନେ ଦେଖନ୍ତୁ ବର୍ତ୍ତମାନ ପୋଲର ସିଚୁଏସନ୍ କ'ଣ, ପୁରା ପିଲର ସବୁ ବୁଡ଼ି ବାଡ଼ି, ଏବେ ପୋଲକୁ ପୁରା ଟଚ୍ କରିବା ଉପରେ ପାଣି। ହଉ ଆଉ ଟିକେ ଆଗକୁ ଯିବା, ସବୁ ପୁରା ସମାନ। ଏଠି ପୁରା ରାସ୍ତାଟା ବି ପୁରା ବ୍ଲକ୍ ହେଇଯାଇଛି, ଏମିତି 2-3 ଜାଗା ମାନେ ଏଇ ରାସ୍ତାରେ ପାଣି ହେଇଗଲାଣି ଅଲରେଡ଼ି, ମାନେ ପ୍ରବଳ ପାଣି ହେଇଛି। ପାଣି ଆଉ କିଛି ଏବେ ଜଷ୍ଟ ଗାଡ଼ି ଯାଉଛି, ଆଉ କିଛି ସମୟ ପରେ ଆଉ ଗାଡ଼ି ଫାଡ଼ି ଯିବା ଆସିବା କରିପାରିବନି, ଚାରିଆଡ଼େ ପୁରା ପାଣି। ଏଇଟା ନଈପଟ, ସେଇ ବନ୍ଧ ସେପଟା ହେଉଛି ନଈପଟ, ଏପଟ ପଡ଼ିଆ, ଟୋଟାଲ ସବୁଆଡ଼େ ପାଣି ହେଇଗଲାଣି। ମାନେ ପାଣି ଜଷ୍ଟ ଏବେ ଧୀରେ ଧୀରେ ବଢ଼ୁଛି, ବହୁତ ଜୋର ପାଣି ଏବେ ବଢ଼ୁଛି, ଆହୁରି ବଢ଼ିବ ବୋଲି ତ ଏକ୍ସପେକ୍ଟ କରାହେଉଛି। ବର୍ତ୍ତମାନ ରାତି 11 ପରେ ହେଇଗଲାଣି, ପାଣି ବହୁତ ଜୋରରେ ବଢ଼ୁଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ବହୁତ ହି ଭୟଙ୍କର ସାଉଣ୍ଡ ବର୍ତ୍ତମାନ ଚାଲିଛି, ଅନ୍ଧାରରେ ତ କିଛି ଦେଖାଯାଉନି, ପାଣି ବହୁତ ବଢ଼ିଗଲାଣି। ସୋ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ସେମିତି କିଛି ବେଶୀ ଅସୁବିଧା ନ ହଉ। ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।